ଓଷା ବ୍ରତରେ ଖାଇଲା ଭଳି ବିନା ପିଆଜ ରସୁଣରେ ଆଜି ଆମେ ବୁଟ ଡାଲି ଲାଉ ଆଳୁର ବହୁତ ଗୋଟେ ସିମ୍ପଲ୍ ରେସିପି ଦେଖିବା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଶ୍ରେଷ୍ଠ ମମାସ୍ କିଚେନ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ବୁଟ ଡାଲି ଲାଉ ଆଳୁର ତରକାରୀ। ଏଠି ମୁଁ କିଛି ବୁଟ ଡାଲିକି 3 ଘଣ୍ଟା ପୂର୍ବେ ଭଲ ଭାବରେ ଧୋଇକି ତାକୁ ବତୁରିବା ଲାଗି ଛାଡ଼ି ଦେଇଥିଲି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ ମୁଁ କାଟିକି ଏଠି ରଖିଛି। ଆଉ ଅଳ୍ପ କିଛି ଲାଉକୁ ମୁଁ କାଟିକି ଏଠି ରଖିଛି। ସାଇଜ୍ ଆପଣ ନିଜ ହିସାବରେ ଛୋଟ ବଡ଼ କରିକି କରିପାରିବେ। ତାପରେ ଆମେ କ'ଣ କରିବା, ବତୁରିକି ରହିଥିବା ବୁଟ ଡାଲିକି ଗୋଟେ ପ୍ରେସର୍ କୁକର୍କୁ ଆମେ ଟ୍ରାନ୍ସଫର୍ କରିବା, କାହିଁକିନା ତାକୁ ସିଝିବା ଲାଗି କଡ଼େଇରେ ବେଶୀ ସମୟ ଲାଗିବ, ସେଥିଲାଗି ପ୍ରେସର୍ କୁକର୍ ଆମେ ୟୁଜ୍ କରିବା। ବୁଟ ଡାଲି ତାପରେ ଆମେ କାଟିକି ରଖିଥିବା ଲାଉକୁ ତା ଦେହରେ ପକାଇବା, ଆଉ କଟା ଆଳୁକୁ ଆମେ ପକାଇବା ପ୍ରେସର୍ କୁକର୍ରେ। ସେ ସବୁକୁ ସିଝି ସାଙ୍ଗରେ ସିଝିବା ଲାଗି ଯେତିକି ଆମର ପାଣି ଦରକାର, ପରିବା ବୁଡ଼ିଲା ପର୍ଯ୍ୟନ୍ତ ଆମେ ସେତିକି ପାଣି ନେବା। ଆଉ ତା ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇକି ତା'ର ଲିଡ଼୍ଟାକୁ ଲଗାଇ ଆମେ ତାକୁ ସିଝିବା ଲାଗି ଗ୍ୟାସ୍ରେ ବସେଇଦେବା। ଯେପର୍ଯ୍ୟନ୍ତ ସିଏ ଆମର ସିଝୁଛି, ଆମେ କିଛି ମସଲା ପ୍ରସ୍ତୁତ କରିବା। ମୁଁ ଏଠି ପାଖାପାଖି 1.5ରୁ 2 ଇଞ୍ଚର ଅଦାକୁ ଛେଚିକି ରଖିଛି, 4ଟା କଞ୍ଚା ଲଙ୍କା ରଖିଛି, ଆଉ 2 ଡେମ୍ଫ ଭୃସୁଙ୍ଗା ପତ୍ର ମୁଁ ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି। ଯେହେତୁ ଏ ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଉଛି, ତ ଆମକୁ ବେଶୀ କିଛି ମସଲା ଏଥିରେ ଦରକାର ନାହିଁ। ଏଠି ଆମର ଟମାଟର କଟା ହେଇକି ରହିଗଲା। ଏବେ ଆମେ କିଛି ଶୁଖିଲା ମସଲା ନେବା। ମୁଁ 1 ଚାମଚ ଲଙ୍କା ଗୁଣ୍ଡ ନେଇଛି, 1 ଚାମଚ କିଚେନ୍ କିଙ୍ଗ ମସଲା, ଆଉ ହାଫ୍ ଚାମଚର ହଳଦୀ ନେଇଛି। ଏବେ ଆମେ କ'ଣ କରିବା, ସେ ଯେଉଁ ଶୁଖିଲା ମସଲାରେ ଅଳ୍ପ କିଛି ପାଣି ଦେଇ ଆମେ ତାକୁ ଗୋଟେ ପେଷ୍ଟ ବନେଇବା। ସେ ପେଷ୍ଟ ବନେଇଦେଲେ କ'ଣ ହୁଏ ନା, ଆମକୁ ବହୁତ ସୁବିଧା ହୁଏ। ତରକାରୀ କରିଲା ବେଳେ ଆମର ସବୁ ଜିନିଷ ଆମର ରେଡ଼ି ହେଇକି ରହିଥାଏ ଆମର। ତାପରେ ଗୋଟେ ବାଉଲରେ ମୁଁ କିଛି ସୋରିଷ ନେଇଛି। ଆମର ଏ ତରକାରୀରେ ସବୁଠୁ ମେନ୍ ହେଉଛି ସୋରିଷ, କଞ୍ଚା ଲଙ୍କା ଆଉ ଭୃସୁଙ୍ଗା ପତ୍ରର ଛୁଙ୍କଟା। ତାପରେ ଆମେ ଗୋଟେ କଡ଼େଇ ଗରମ କରିବା। ତା ଦେହରେ ଯେହେତୁ ଆମେ ଓଷା ବ୍ରତରେ ଖାଇବା, ସେଥିଲାଗି ମୁଁ ରିଫାଇଣ୍ଡ ଅଏଲ୍ ନେଇଛି। ତାପରେ ମୁଁ ସୋରିଷ ପକାଇଲି। ସୋରିଷଟା ଭଲରେ ଫୁଟିଗଲାଣି। ତାପରେ ଯେଉଁ ରଖିଥିଲି କଞ୍ଚା ଲଙ୍କା, ତାକୁ ପକାଇଛି। ତାପରେ ଯେଉଁ ଭୃସୁଙ୍ଗା ପତ୍ର 2 ଡେମ୍ଫା, ତାକୁ ପକାଇ ଭଲ ଭାବରେ ତେଲରେ ଟିକେ ଫ୍ରାଏ କରିଛି। ତାପରେ ଯେଉଁ ଆମେ କାଟିକି ରଖିଥିଲେ, ଛେଚିକି ରଖିଥିଲେ ଅଦାକୁ ସେ ତେଲରେ ପକାଇବା। ତାକୁ ଭଲରେ ଫ୍ରାଏ ହେବା ଲାଗି ଟିକେ ଏପଟ ସେପଟ କରିଦେବା। ଅଦା ବି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଯେଉଁ ମସଲା ଗୁଣ୍ଡର ପେଷ୍ଟଟାକୁ ପକାଇବା। ଆଉ ଦେଖନ୍ତୁ, ମୁଁ ଟିକେ ସେଇ ବାଉଲରେ ପାଣି ନେଇ ପକାଇଦେଲି। ତାପରେ ତାକୁ କିଛି ସମୟ ତେଲରେ ସେଟାକୁ ମିକ୍ସ ହେବା ଲାଗି ମସଲାଟା ଆମେ ଛାଡ଼ିବା। ତାପରେ କାଟିକି ରଖିଥିବା ଟମାଟରକୁ ସିଝିବା ପର୍ଯ୍ୟନ୍ତ ତାକୁ ଆମେ ସେ ତେଲରେ ଭାଜିବା। ସେ ତେଲ ମାନେ କ'ଣ, ସେ ମସଲାରେ। ଏପଟରେ ଦେଖିବା କି ଆମର ବୁଟ ଡାଲି ଆଳୁ ସେଗୁଡ଼ା ସବୁ ସିଝିଗଲାଣି କି ନାହିଁ। ଲିଡ଼୍ ଖୋଲି ଦେଖିଲାରୁ ତ ସିଝି ଯାଇଛି। ହଁ, ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ସିଝି ଯାଇଛି। ତାପରେ ଆମେ କ'ଣ କରିବା, ଯେଉଁ ମସଲା ଆମର ରେଡ଼ି ହେଇକି ଅଛି କଡ଼ାଇରେ, ଏବେ ଆମେ ସେ ମସଲାରେ ଆମେ ସେ ବୁଟ ଡାଲିକୁ ପକାଇବା। ଧୀରେ ଧୀରେ ପକାଇବେ, ନହେଲେ ସେ ଗରମ ବୁଟ ଡାଲି ସିଝା ବି ଗରମ, ମସଲା ବି ଗରମ। ଧୀରେକିନା ପକାଇବେ। ପକାଇକି ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଯେହେତୁ ଏବେ କାର୍ତ୍ତିକ ମାସ ଚାଲିଛି, ପ୍ରାୟ ସମସ୍ତଙ୍କ ଘରେ ବିନା ପିଆଜ ରସୁଣ ହେଉଥିବ। ଆପଣ ଥରେ ବୁଟ ଡାଲି, ଲାଉ, ଆଳୁର ଏମିତି ତରକାରୀ ପ୍ରସ୍ତୁତ କରନ୍ତୁ। ରୁଟି, ପରଟା, ପୁରୀ, ଯେଉଁଥିରେ ଆପଣଙ୍କୁ ପସନ୍ଦ ଖାଆନ୍ତୁ। ଆଉ ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ କି ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା। ଦେଖା ତ ବହୁତ ୟମି ହେଉଛି। ଆଉ ଯଦି ଆପଣ ଏ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।